ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଖୋଲିଥିଲି ରାକ୍ଷୀ ଦୋକାନ ଆଉ ଏତେ ଚାହିଦା ହେଲା ଯେ ରିପୋର୍ଟର ଭାଇ ବି ଆସି ରାକ୍ଷୀ ଦୋକାନରେ ହାଜର। ତ ଆସନ୍ତୁ, ରିପୋର୍ଟର ଭାଇ ଆମର କ'ଣ କହୁଛନ୍ତି ଦେଖିନେବା ଆଗକୁ। ଗୋଟେ ଭାଇ ପାଇଁ ଗୋଟେ ଭଉଣୀର ରହିଛି ସମ୍ପର୍କ, ସମ୍ପର୍କ, ସମ୍ପର୍କ। ରାକ୍ଷୀ ଗୋଟେ ହେଉଛି ସ୍ନେହ ମମତାର, ସ୍ନେହ ମମତାର, ସ୍ନେହ ମମତାର, ଭାଇ ଭଉଣୀର ବନ୍ଧନ ବୋଲି କୁହାଯାଏ। ପ୍ରଥମ ଥର ରାକ୍ଷୀଠି ମୁଁ ଦୋକାନଠି ବଡ଼ ବଜାର ରାକ୍ଷୀ ଦୋକାନଟା ଖୋଲିଲି। ଆଉ ବଜାରରେ ବହୁତ ରାକ୍ଷୀ ଦୋକାନ ହେଇଛି। ଆଉ ଏତିକି ମୋ ଦୋକାନର ସ୍ପେଶାଲ ରାକ୍ଷୀ ହେଲା ଜଗନ୍ନାଥ ରାକ୍ଷୀ ହେଇଛି ଏବଂ ଷ୍ଟୋନ୍ ରାକ୍ଷୀଟା ଆମର ପୁରା ସ୍ପେଶାଲ, ବହୁତ ସେଲିଂ ଚାଲିଛି। ଆଉ କମ୍ ରେଟ୍ ଥିବାରୁ ସବୁ ଏଠି ଲୋକ ପ୍ରାଇସ୍ ରହୁଛି, ଲୋକ ନେଇପାରୁଛନ୍ତି? ପ୍ରାଇସ୍ 10 ଟଙ୍କାରୁ 2 ଟଙ୍କାରୁ ଆମର ରହିଛି। ବହୁତ 200 ଟଙ୍କାରେ ରାକ୍ଷୀ ଅଛି। ଆଉ ରାକ୍ଷୀ କେବଳ ଦେଖିବେ, ପ୍ୟାକେଟ୍ ଷ୍ଟୋନ୍ ରାକ୍ଷୀ କେବଳ ଅଧିକା ସେଲିଂ ଚାଲିଛି। ଏ ବର୍ଷ ଦେଖିବା ଭିତରେ ପ୍ରଥମ ଦୋକାନ ଖୋଲିଲି, ଏଇ ବର୍ଷ ପ୍ରଥମ ଜଗନ୍ନାଥ ରାକ୍ଷୀଟା ପୁରା ସ୍ପେଶାଲ ଚାଲିଛି, ବହୁତ ବଢ଼ିଆ ଚାଲିଛି। ମାତ୍ର 50 ଟଙ୍କାରେ ରାକ୍ଷୀ, ପୁରା ହାତ ପୁରା ଫୁଲ୍ ହେଇଯିବ, ବଡ଼ ରାକ୍ଷୀ। କେମିତି କ'ଣ ରହିଛି? ଲୋକଙ୍କ ଚାହିଦା କେମିତି ରହିଛି? ଚାହିଦାଟି ତ ଭଲ ଅଛି ବୋଲି ବଜାରରେ ଏତେ ଦୋକାନ ଖୋଲା ହେଇଛି, ଆମ ଏ ଦୋକାନକୁ ଆସୁଛନ୍ତି। ଆଉ ଯଦି କହିବା, କେତେ ବେପାର ରହିବ, କେମିତି ରହିବ ବିଭିନ୍ନ ବେପାର? ବେପାର ଆମେ ଆଶା ଯେତିକି ହୁଏତ କରିଥିଲୁ, ତାଠାରୁ କମ୍ ରେଟ୍ରେ ଆମେ ଦେଉଛୁ। ଆଉ ଯେତିକି ବେପାର ଆଶା ନଥିଲା, ସେତିକି ବେପାର ହେଉଛି। ଯାହା ଜଗନ୍ନାଥଙ୍କ କୃପାରୁ ବେପାରଟି ଭଲ ଚାଲିଛି।